ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଞ୍ଜୁ ଗ୍ରାମ ପଞ୍ଚାୟତରେ ଏକ ଜନସଭା ଆୟୋଜନ ହୋଇଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ତଥା ଖଣି ଇସ୍ପାତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଠାକୁ ଗସ୍ତ କରି ଜନସଭାରେ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ପର୍କିତ ଆଲୋଚନା କରିଥିଲେ। ଗସ୍ତ ବେଳେ ଗଞ୍ଜୁ ପଞ୍ଚାୟତ ଲୋକେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶ୍ରୀ ଜେନାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଶ୍ରୀ ଜେନା ଗ୍ରାମରେ ଥିବା ସାମେଶ୍ୱର ମନ୍ଦିରଠାରେ ପହଞ୍ଚି ଦର୍ଶନ କରିଥିଲେ। ଜନସଭାରେ ଗାଁର ପାନୀୟ ଜଳ ଓ ମୌଳିକ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆୟୋଜିତ ଜନସଭାରେ ଯୋଗଦେଇ ପଞ୍ଚାୟତବାସୀଙ୍କ ସହ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ମୌଳିକ ସମସ୍ୟା ସହ ଉନ୍ନୟନମୂଳକ ଯୋଜନା ଯେପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିପାରିବ ତା ଉପରେ ଆଲୋଚନା କରିଥିଲେ। ତେବେ ଏଥିରେ ପଞ୍ଚାୟତର ବହୁ ମହିଳା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହାସହ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗସ୍ତ ସମୟରେ ବରିଷ୍ଠ ସମାଜସେବୀ ସୁନୀଲ କୁମାର ପାତ୍ର, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ଜିତୁ ପାତ୍ରଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଞ୍ଜୁ ଗ୍ରାମ ପଞ୍ଚାୟତରେ ଏକ ଜନସଭା ଆୟୋଜନ ହୋଇଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ତଥା ଖଣି ଇସ୍ପାତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏଠାକୁ ଗସ୍ତ କରି ଜନସଭାରେ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ପର୍କିତ ଆଲୋଚନା କରିଥିଲେ। ଗସ୍ତ ବେଳେ ଗଞ୍ଜୁ ପଞ୍ଚାୟତ ଲୋକେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶ୍ରୀ ଜେନାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଶ୍ରୀ ଜେନା ଗ୍ରାମରେ ଥିବା ସାମେଶ୍ୱର ମନ୍ଦିରଠାରେ ପହଞ୍ଚି ଦର୍ଶନ କରିଥିଲେ। ଜନସଭାରେ ଗାଁର ପାନୀୟ ଜଳ ଓ ମୌଳିକ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆୟୋଜିତ ଜନସଭାରେ ଯୋଗଦେଇ ପଞ୍ଚାୟତବାସୀଙ୍କ ସହ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ମୌଳିକ ସମସ୍ୟା ସହ ଉନ୍ନୟନମୂଳକ ଯୋଜନା ଯେପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିପାରିବ ତା ଉପରେ ଆଲୋଚନା କରିଥିଲେ। ତେବେ ଏଥିରେ ପଞ୍ଚାୟତର ବହୁ ମହିଳା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହାସହ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗସ୍ତ ସମୟରେ ବରିଷ୍ଠ ସମାଜସେବୀ ସୁନୀଲ କୁମାର ପାତ୍ର, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ଜିତୁ ପାତ୍ରଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।